जगतसिंहपुर जिलार कुजंग ब्लॉक अंतर्गत पाटपुर पंचायत तेंतुलिया ग्राम यही गाँव में तेंतुलिया प्राइमरी स्कूल अवस्थित। यही स्कूल रे शिक्षा अधिकार अधिनियम अनुसार जहाँ सब रही कथा ये स्कूल रे से सब किसी सुविधा ना से मध्यरु प्रधान शिक्षक नथिबा बड़ समस्या स्कूल पई थिला। 2013 सेप्टेम्बर मासरे मु आरटीआई स्टोरी तैयारी करथिली तो ए समस्या समाधान पई स्कूल रे थिबा सीआरसीसी जे कि बुझाबुझी करूथिले स्कूल रो भलमंद नरेश कुमार चौधरी तांकु जणैथिली समस्या समाधान करिया पई आसंतु देखिबा ए समस्या रे किभलि भाबरे समाधान हे परिछि। ଗୋଟେ କ୍ଲାସ୍ ଦୁଇଟା କ୍ଲାସ୍ ଦୁଇଟା ଦୁଇଟା ହେଲେ ଆଉ ଗୋଟେ କ୍ଲାସ୍ ଆଉ ତିନିଟା କ୍ଲାସ୍ ଫାଙ୍କା ହେଉଛି ସେଥିପାଇଁ ଆମକୁ ଆଉ ଗୋଟେ ଟିଚର୍ ଦରକାର। ମୁଁ ଏଇ ସ୍କୁଲରେ ମୋର ପ୍ରାଥମିକ ଶିକ୍ଷା ଲାଭ କରିଥିଲି। ମୁଁ ପାଠ ପଢ଼ିଲା ବେଳେ ଯେଉଁ ସମସ୍ୟା ଥିଲା ବର୍ତ୍ତମାନ ସେହି ସମସ୍ୟା ମୁଁ ଚାହେଁ ଏ ସମସ୍ୟାର ଯଥାଶୀଘ୍ର ସମାଧାନ ହେଉ। ଟିଚର୍ କେତେ ଅଛନ୍ତି ପିଲା ସଂଖ୍ୟା କେତେ? ପିଲା ଆମର 39 ଟିଚର୍ ଆମେ 2 ଜଣ ଅଛୁ କ୍ଲାସ୍ 5। କେମିତି କ'ଣ ଆପଣ ମ୍ୟାନେଜ୍ କରୁଛନ୍ତି? ମଲ୍ଟି କ୍ଲାସ୍ ନେଉଛୁ ମଲ୍ଟି କ୍ଲାସ୍ ନେଇକି ପ୍ରଥମ ଦ୍ୱିତୀୟ ତୃତୀୟ ଜଣେ ଟିଚର୍ ରହୁଛନ୍ତି ଚତୁର୍ଥ ଜଣେ ଆସୁଛନ୍ତି। ପୂର୍ବରୁ ଆମର ଯେଉଁ ସର୍ବଶିକ୍ଷା ଅଭିଯାନର ଗୋଟେ ଅଛି ଆମର ଯେଉଁ କ୍ଲଷ୍ଟର ମୁଁ ସେ ଆସିଥିଲି ବର୍ତ୍ତମାନ ଆମର ଯେତେବେଳେ ସବୁ ପ୍ରମୋସନ୍ ହେଲା ମୁଁ ହେଡ଼ମାଷ୍ଟର୍ ପୋଷ୍ଟ ପାଇଲି। ମୁଁ ଏ ସ୍କୁଲର ପ୍ରଧାନ ଶିକ୍ଷକ ନଥିଲି ମୋତେ ଏଇଠି ଏ ସ୍କୁଲକୁ ଆପଏଣ୍ଟମେଣ୍ଟ କରାଗଲା। ତମ ସ୍କୁଲରେ ଆଗରୁ ହେଡ଼ମାଷ୍ଟର୍ ଥିଲେ ବର୍ତ୍ତମାନ ଅଛନ୍ତି? ତମ ସ୍କୁଲର ହେଡ଼ମାଷ୍ଟର୍ ତମକୁ କିଛି ପାଠ ପଢ଼ାନ୍ତି? ଆଗରୁ ତ ତମର ହେଡ଼ମାଷ୍ଟର୍ ନଥିଲେ ସ୍କୁଲ କେମିତି ଚାଲିଥିଲା ସ୍କୁଲରେ କେମିତି ପାଠ ପଢ଼ା ହଉଥିଲା? ପିଲାମାନେ ସେଥିପାଇଁ ସ୍କୁଲକୁ ଆସିବାକୁ ଇଚ୍ଛା କରୁନଥିଲେ ଯାହାଫଳରେ ପିଲାମାନଙ୍କ ପାଠ ହଉନଥିଲା। ଶ୍ରୀଯୁକ୍ତ ନରେଶ କୁମାର ଚୌଧୁରୀ ନିଜେ ସେ ସ୍କୁଲର ହେଡ଼ମାଷ୍ଟର୍ ରୂପେ ଆପଏଣ୍ଟମେଣ୍ଟ ପାଇଛନ୍ତି ଯାହାଫଳରେ ତେନ୍ତୁଳିଆ ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷକ ନଥିବା ସମସ୍ୟାର ସମାଧାନ ହୋଇପାରିଛି। ମୁଁ ଅନୁପମା କୁଜଙ୍ଗ ବ୍ଲକ ଜଗତସିଂହପୁର ଜିଲ୍ଲା ଓଡ଼ିଶାରୁ ଇଣ୍ଡିଆ ଅନର୍ ପାଇଁ।